ନିର୍ବାଚନ ପ୍ରଚାର ଶେଷ ହେଇଛି। ମୁଁ ଲୋକଙ୍କୁ ଏପିଲ୍ କରୁଛି ଯେ ଆପଣମାନେ ବହୁ ସଂଖ୍ୟାରେ 20 ତାରିଖରେ ବାହାରିକିରି ଭୋଟ ଦିଅନ୍ତୁ ଆଉ ଏ ମହାପର୍ବରେ ଭାଗ ନିଅନ୍ତୁ, ଦେଶର ଗୌରବ ବଢ଼ାନ୍ତୁ, ଦେଶର ଗଣତନ୍ତ୍ରକୁ ସମୃଦ୍ଧ କରନ୍ତୁ। ଏଇଟା ମୁଁ ଏପିଲ୍ କରୁଛି। ଆମର ନିର୍ବାଚନ ତ ଏଇଟା ନମିନେସନ୍ ପରେ ଗୋଟେ ଟାଇପ୍ର ପ୍ରଚାର ହେଉଛି, କିନ୍ତୁ ଆମେ ଆମର ନିର୍ବାଚନ ପୂର୍ବରୁ ପ୍ରି ଇଲେକ୍ସନ୍ ୱାର୍କିଂ ଆମେ ବହୁ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। 15 ନଭେମ୍ବରରୁ ବିର୍ସା ମୁଣ୍ଡା ଯେଉଁ ଜନ୍ମ ଜୟନ୍ତୀ ଜନଜାତି ଗୌରବ ଦିବସ, ସେଇ ଦିନଠୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆମେ ଆରମ୍ଭ କରିଥିଲୁ। ସେଇଟା ଗୋଟେ ରକମ ପ୍ରି ଇଲେକ୍ସନ୍ କାମ ଥିଲା ଆମର। ଆଉ ମୁଁ 278ଟା ପଞ୍ଚାୟତରୁ ଆପଣଙ୍କର ମୁଁ 50ଟି ଗ୍ରାମ ପଞ୍ଚାୟତରେ ନିଜେ ଯାଇକରି ବସିକିରି ଲୋକଙ୍କର ସାଙ୍ଗରେ ପୁରା ଶୁଣିକିରି ଆଉ ଭାରତ ସରକାରର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ମୁଁ ଦେଖିଥିଲି। ପରବର୍ତ୍ତୀ ସମୟରେ କ୍ୟାଣ୍ଡିଡେଟ୍ ଚୟନ କରିବା, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବା, ତାପରେ ଆପଣଙ୍କର ନମିନେସନ୍ କରାଇବା ଆଉ ଆପଣଙ୍କର ପ୍ରଚାର କରିବା ଏବଂ ଭୋଟିଂରେ ଯିବା, ଇଏ କ୍ରମଶଃ ଚାଲିଛି। ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା ପରେ ଆମର ନମିନେସନ୍ 3 ଦିନ ଆମେ ସିଷ୍ଟମେଟିକ୍ କରିଥିଲୁ। 29 ତାରିଖ ଦିନ ପାନପୋଷ ସବ୍ ଡିଭିଜନରେ କରିଥିଲୁ, 3 MLA ସେଦିନ ନମିନେସନ୍ କରିଥିଲେ। ଆଉ 2 ତାରିଖ ଦିନ ମୁଁ ନିଜେ MP ଆକାରରେ ସୁନ୍ଦରଗଡ଼ କଲେକ୍ଟରଙ୍କ ପାଖରେ ଏବଂ ଆମର ସେଠିକାର 3 MLA ସେମାନେ ତାଙ୍କ ନମିନେସନ୍ ଦେଇଥିଲେ। ଆଉ ତୃତୀୟରେ ଆମର ବଣେଇରେ 3 ତାରିଖ ଦିନ ଆମର ଏକମାତ୍ର MLA ସେଠିକାର ମହିଳା MLA ସେବତୀ ନାୟକକୁ ଆମେ ନମିନେସନ୍ କରାଇଥିଲୁ। ତ 3ଟା ସବ୍ ଡିଭିଜନରେ 3 ପ୍ରକାର ଗ୍ୟାଦରିଂ ଆଉ 3 ପ୍ରକାର ରାଜନୈତିକ ଗତିବିଧି ଆମକୁ କାଫି ମଦତ ଦେଇଛି, ସାହାଯ୍ୟ କରିଛି। ଲୋକଙ୍କର ତ ଟ୍ରେମେଣ୍ଡସ୍ ରେସ୍ପନ୍ସ ଅଛି, ଅଭୂତପୂର୍ବ ଅଛି। ଆମେ ବି ଏଇଟା ଆଶା କରୁନଥିଲୁ, କିନ୍ତୁ ଏବେ ଧୀରେ ଧୀରେ ଲାଗୁଛି ଯେ ଇଏ ବହୁତ ବଡ଼ ଜନମତ ଆମର ଫେଭରରେ ଆସୁଛି। ମୁଁ ଲୋକଙ୍କୁ ଏପିଲ୍ କରୁଛି ଯେ ମୋତେ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଆଉ ମୁଁ ତାଙ୍କର ସେବା କରିବି। ମୁଁ ଅତୀତ ଦିନରେ ସେବା କରିସାରିଛି ଏବଂ ଏବେ ମଧ୍ୟ ତାଙ୍କର ସେବା କରିବି। ବଚାକୁଚା ଯେଉଁ କାମ ଅଛି, ବହୁତ କାମ ମୁଁ କରିସାରିଛି, କିନ୍ତୁ ବାକି କିଛି କିଛି କାମ ଅଛି, ସେ କାମକୁ ମୁଁ କମ୍ପ୍ଲିଟ୍ କରିବି। ହଁ, ମୁଁ ଏଇଥିପାଇଁ କହୁଛି ଯେ ମୁଁ 35 ବର୍ଷ ହେଲା ଆପଣଙ୍କର ପାର୍ଟିରେ ଯୋଗ ଦେଇକରି MLA, MP, ମନ୍ତ୍ରୀ, ପାର୍ଟିର ପଦାଧିକାରୀ ମାନେ ଷ୍ଟେଟ୍ ପ୍ରେସିଡେଣ୍ଟ, ନ୍ୟାସନାଲ୍ ଭାଇସ୍ president, ଏସବୁ କାର୍ଯ୍ୟ ମୁଁ ନିର୍ବାହ କରିସାରିଛି। ଆଉ ସିଧାସଳଖ ନିର୍ବାଚନ କରିଲେ ବହୁତ ମାନେ ସମୟ ଏବଂ ଶକ୍ତି ବି ଦରକାର। ତ ଆମେ ଏଜ୍ ହେଇଯିବା କାରଣରୁ ଆମେ ଶକ୍ତି ଯଦିଓ ଅଛି, ତଥାପି ଆମେ ୟଙ୍ଗ ଜେନେରେସନକୁ ଆଗକୁ ଆଣିକିରି ତାଙ୍କୁ ସକ୍ସେସଫୁଲି ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ। ତ ସେଥିପାଇଁ ମୁଁ ସକ୍ରିୟ ରାଜନୀତିରେ ରହିବି, ଯଦିଓ ଶେଷ ନିର୍ବାଚନ କହୁଛି, ଶେଷ ନିର୍ବାଚନ ଲଢ଼ୁଛି, ସକ୍ରିୟ ରାଜନୀତିରେ ରହିବି, କିନ୍ତୁ ମୁଁ ଲୋକଙ୍କର କାମ କରିବି ଏବଂ ସେଥିରେ ମୁଁ ସମସ୍ତଙ୍କର ସେବା କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣ ନା ତ 10 ତାରିଖ ଦିନ ଯେଉଁ ମୋଦି ଘୋଷଣା କରିଛନ୍ତି, ତ ଆପଣଙ୍କୁ ବି ତ CM candidate ହିସାବରେ ହଁ କରିପାରନ୍ତି। ଯଦି କଲେ ଆମେ ମନା କରିବାର ନାହିଁ, କିନ୍ତୁ ଆମର ପାର୍ଟିରେ ଆମେ କିଏ କ'ଣ ହେବ ଏଇଟା କେହି କହନ୍ତି ନାହିଁ, ସେଟା ପାର୍ଟି ଯାହା ନିର୍ଣ୍ଣୟ କରିବ ସେଥିରେ କରାଯିବ। ଆଉ କହିଲେ ମୋତେ ଯଦି ଦାୟିତ୍ୱ ଦେଲେ ମୁଁ ମନା କରିବି ନାହିଁ, କିନ୍ତୁ ମୁଁ ଆଶାୟୀ ନୁହେଁ, ଏଇଟା ଜାଣି ରଖିବା ଦରକାର। ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ସେକେଣ୍ଡ ଫେଜ୍ରେ କ'ଣ ଡିଫରେନ୍ସ? ନାଇଁ, ଫାର୍ଷ୍ଟ ଫେଜ୍ରେ ବି ବହୁତ ବଢ଼ିଆ ହେଇଛି, ସେକେଣ୍ଡ ଫେଜ୍ରେ ଆହୁରି ବଢ଼ିଆ ହେଉଛି। ମୋତେ ଲାଗୁଛି ଓଡ଼ିଶାର ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ପାଇଁ ଆହୁରି ବହୁତ ବଢ଼ିଆ ଭୟଙ୍କର ରେଜଲ୍ଟ ଆମର ଆଡ଼କୁ ଆସିବ।